ଗପଟି ଆଜିର ଶୀର୍ଷକ ଉପକୌଶଳଙ୍କ ଗୁରୁଭକ୍ତି। କମଳଙ୍କ ପୁତ୍ର ଉପକୌଶଳ ବିଦ୍ୟାଧ୍ୟୟନ ଉଦ୍ଦେଶ୍ୟରେ ଯାଇ ସତ୍ୟକାମ ଜାବାଳଙ୍କ ଆଶ୍ରମରେ ପହଞ୍ଚିଲେ। ମହାନ ଗୁରୁ ଗୌତମଙ୍କ ଶିଷ୍ୟ ସତ୍ୟକାମ ସେ ସମୟରେ ଜଣେ ସର୍ବଶ୍ରେଷ୍ଠ ଗୁରୁ ରୂପେ ପରିଚୟ ସୃଷ୍ଟି କରିଥିଲେ। କମଳ ଜାଣିଥିଲେ ସତ୍ୟକାମ ନିଜର ଗୁରୁଭକ୍ତି ଫଳରେ ମାନବୋତ୍ତର ଜୀବନମାନଙ୍କ ଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ କରିବାରେ ସଫଳ ହୋଇଥିଲେ। ଗୁରୁ ଉପକୌଶଳଙ୍କର ଉପନୟନ ସଂସ୍କାର ସମାପନ କରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପୂର୍ବକ ବିଦ୍ୟାଧ୍ୟୟନ କାର୍ଯ୍ୟ ଜାରି ରଖିବା ନିମନ୍ତେ ଉପଦେଶ ଦେଲେ। ଶିଷ୍ୟ ଉପକୌଶଳ ବ୍ରହ୍ମଚର୍ଯ୍ୟା ପାଳନ ପୂର୍ବକ ବିଦ୍ୟାଧ୍ୟୟନ ଓ ଗୁରୁ ସେବାରେ ନିରବଚ୍ଛିନ୍ନ ଭାବେ ଲାଗି ପଡ଼ିଲେ। ନିଜର ଆଚାର ବ୍ୟବହାର ଚାଲିଚଳନ ବିଦ୍ୟାଧ୍ୟୟନ ତଥା ଗୁରୁ ସେବା ଦ୍ୱାରା ଗୁରୁଙ୍କୁ ଚାଲିଚଳନ ଆପତ୍ୟକ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବାକୁ ଲାଗିଲେ। ଗୁରୁ ସେବା ସହ ଅଗ୍ନି ସେବା ସେ ଦୀର୍ଘ 12 ବର୍ଷ ଧରି ନେଲେ। ଇତିମଧ୍ୟରେ ଆଚାର୍ଯ୍ୟ ଅନ୍ୟ ବ୍ରହ୍ମଚାରୀମାନଙ୍କ ସମାବର୍ତ୍ତନ କରିଥିଲେ, କିନ୍ତୁ ଉପକୌଶଳ ପ୍ରତି କୌଣସି ଦୃଷ୍ଟି ଦେଲେ ନାହିଁ। ବାଳକ ଉପକୌଶଳ ସେବା ଓ ଗୁରୁଭକ୍ତି ଆଦି ଦେଖି ଗୁରୁପତ୍ନୀ ଜୟା କିନ୍ତୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲେ। ଆଚାର୍ଯ୍ୟ ଏହି ବାଧ୍ୟ ଶିଷ୍ୟ ବିନା ଅନ୍ୟ ସମସ୍ତଙ୍କର ସମାବର୍ତ୍ତନ ଶେଷ କରିଦେବା କାର୍ଯ୍ୟକୁ ସେ ସହଜରେ ଗ୍ରହଣ କରିପାରିଲେ ନାହିଁ। ଦିନେ ସେ ବାଧ୍ୟ ହୋଇ ସ୍ୱାମୀ ସତ୍ୟକାମଙ୍କ ନିକଟକୁ ଯାଇ ବିନୟ ସ୍ୱରରେ କହିଲେ, ସ୍ୱାମୀ, ଏହି ତପସ୍ୱୀ ବ୍ରହ୍ମଚାରୀ ଭଲ ଭାବେ ଅଗ୍ନିଙ୍କର ସେବା କରୁଛନ୍ତି। ମୁଁ ଦେଖୁଛି ଦୀର୍ଘ 12 ବର୍ଷ ନିଷ୍ଠାର ସହ ସେ ମଧ୍ୟ ଗୁରୁ ସେବା କରୁଛନ୍ତି। ତେଣୁ ଏହାକୁ ଦୟାକରି ବ୍ରହ୍ମବିଦ୍ୟାର ଉପଦେଶ ଦିଅନ୍ତୁ। କିନ୍ତୁ ଏସବୁର ଗୁରୁଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସମ୍ଭବତଃ ଶିଷ୍ୟ ବ୍ରହ୍ମବିଦ୍ୟା ଉପଦେଶର ପ୍ରାପ୍ତି ନିମନ୍ତେ ଉପଯୁକ୍ତ ହୋଇନଥିବ। ଗୁରୁ ସତ୍ୟକାମ ଅନୁଭବ କରିଥିଲେ। ଏଣୁ ସେ କିଛି ନ କହି ଅନ୍ୟତ୍ର ପ୍ରବାସରେ ଚାଲିଗଲେ। ଏ ଘଟଣା ପରେ ଉପକୌଶଳ ନିଜକୁ ନିଜେ ଦୋଷୀ ମନେ କଲେ। ସେ ଭାବିଲେ, ମୋର ଗୁରୁ ସେବା ଓ ଅଗ୍ନି ସେବାରେ କେଉଁଠି ତ୍ରୁଟି ରହିଯାଇଛି। ଏଣୁ ମନ ଦୁଃଖରେ ସେ ଅନଶନ କରିବାକୁ ନିଷ୍ପତ୍ତି ନେଲେ। ଦ୍ରୁତାର ସହ ତାର ପାଳନ କରିବାକୁ ଲାଗିଲେ। ଗୁରୁପତ୍ନୀ ଆହାର ଗ୍ରହଣ ନିମନ୍ତେ ପ୍ରବର୍ତ୍ତାଇଲେ ମଧ୍ୟ ସେ ବିନୟର ସହିତ ତାଙ୍କର ଆଗ୍ରହକୁ ପ୍ରତ୍ୟାଖ୍ୟାନ କଲେ। ଏହିପରି କିଛି ଦିନ ଅତିକ୍ରାନ୍ତ ହୁଅନ୍ତା। ଉପକୌଶଳ ଏପରି ଦୁଃଖଦ ଅବସ୍ଥାରେ ଦେଖି ତିନି ଅଗ୍ନି ପରସ୍ପର ମଧ୍ୟରେ କଥା ହେଲେ ଯେ, ଏ ତ ଆମର ଭଲ ଭାବେ ସେବା କରିଛନ୍ତି, ତେଣୁ ଏହାଙ୍କୁ ଆମେ ବ୍ରହ୍ମବିଦ୍ୟା ଉପଦେଶ ଦେବା ଉଚିତ। ଏହା ବିଚାର କରି ସେମାନେ ଉପକୌଶଳଙ୍କ ନିକଟକୁ ଡାକିଲେ। ଗାର୍ହପତ୍ୟ ଅଗ୍ନି, ଦାକ୍ଷିଣାତ୍ୟ ଅଗ୍ନି ଏବଂ ଆବାହନୀ ଅଗ୍ନି ପ୍ରତ୍ୟେହ ଅଲଗା ଅଲଗା ଅଗ୍ନି ବିଦ୍ୟା ଓ ଆତ୍ମବିଦ୍ୟା ଆଦି ବ୍ରହ୍ମବିଦ୍ୟା ସଂକର୍ଷରେ ବିଭିନ୍ନ ଉପଦେଶ ଉପକୌଶଳଙ୍କୁ ଦାନ କରି କହିଲେ ଯେ, ତୁମ୍ଭଙ୍କୁ ଆଚାର୍ଯ୍ୟ ଏହାର ଫଳପ୍ରାପ୍ତିର ବିଦ୍ୟା ବତାଇ ଦେବେ। ଆଚାର୍ଯ୍ୟ ଫେରି ଆସିବା ପରେ ଉପକୌଶଳଙ୍କୁ ଦେଖି କହିଲେ, ହେ ପ୍ରିୟ ଦର୍ଶନ, ତୁମ୍ଭର ମୁଖ ବ୍ରହ୍ମବେଦାଙ୍କ ପରି ଜଣାପଡ଼ୁଛି। ତୁମ୍ଭଙ୍କୁ କେହି ଉପଦେଶ ଦେଇଛନ୍ତି କି? ଉପକୌଶଳ ପୂର୍ବୋକ୍ତ ଘଟଣା ଗୁରୁଙ୍କ ସମ୍ମୁଖରେ ବର୍ଣ୍ଣନା କଲେ। ଗୁରୁ ସତ୍ୟକାମ ଏହା ଶୁଣି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ କହିଲେ, ବତ୍ସ, ମୁଁ ଏହା ହିଁ ଚାହୁଁଥିଲି। ତୁମେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛ। ଏବେ ଆସ, ମୁଁ ତୁମକୁ ଅଗ୍ନି ଦେବତାଙ୍କ ଦ୍ୱାରା ପ୍ରୋକ୍ତ ବ୍ରହ୍ମବିଦ୍ୟାର ଫଳପ୍ରାପ୍ତି ବିଦ୍ୟା ସମ୍ପର୍କରେ ଉପଦେଶ ଦେବି। ଏହାଦ୍ୱାରା ତୁମେ କମଳ ପତ୍ରରେ ଜଳ ସଦୃଶ ପାପରେ ଲିପ୍ତ ହେବ ନାହିଁ। ଉପକୌଶଳ ଏହାପରେ ଗୁରୁଙ୍କ ଉପଦେଶ ବଳରେ ବ୍ରହ୍ମଙ୍କୁ ପ୍ରାପ୍ତ କରିବାରେ ସକ୍ଷମ ହୋଇଥିଲେ। ଆମ୍ଭେ ଉପକୌଶଳଙ୍କ ପରି ଧୈର୍ଯ୍ୟବାନ ହୋଇ ଗୁରୁଙ୍କ ସେବାରେ ନିୟୋଜିତ କଲେ ଦିନେ ନା ଦିନେ ସମସ୍ତେ ବିଦ୍ୟାର ପରକାମ ହୋଇପାରିବ। ସେଥିପାଇଁ ତରତର ନ ହୋଇ ଗୁରୁ ସେବାରେ ମନମୁନ ଚୈତନ୍ୟ ଲଗାଇ ଲାଗି ରହିବା ଆବଶ୍ୟକ। ତେଣୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ପ୍ରସନ୍ନେ ଗୁରୁ ଦେବେ ଯେତେ, ତାହା ଭୁନ୍ ଜୀବ ସୁଧ ଚିତେ।